ଏଇଟା ଏବେ ପରିଭ୍ରମଣ ପରିଭ୍ରମନ୍ତୁ ଶୁଭମ ଭବତୁ ଶୁଭମ ଭବତୁ ଶୁଭମ ଭବତୁ ଗନ୍ଧନ ନମ ଗନ୍ଧ ନମ ଅଧୁପନ ଆସବନ ସଦା ମଙ୍ଗଳ ସମସ୍ତେ ଶୁଣନ୍ତି ସର୍ବକାର୍ଯ୍ୟ ସର୍ବଦା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ ଗୋଟେ ସମପ୍ରଭ ନିର୍ବିଘ୍ନ ସର୍ବକାର୍ଯ୍ୟ ସର୍ବକାର୍ଯ୍ୟ ସର୍ବଦା ହା ପ୍ରଭୁ ସମସ୍ତ ହୋ ଦିବ୍ୟ ନାରୀଗଣ ପୂଜା ସମର ପୟାମି ଏବଂ ଫୁଲ ପକେଇଦେବେ ଫୁଲ ପକେଇ ଉପରେ ପକାଇ ପଡ଼ିଥାଏ ପ୍ରତ୍ୟେକ ଦିନ ନିଶ ସେବନ ଯୋଗୁଁ ଦୈନିକ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ ତେଣୁ ଘରେ ଥିବା ଆସବାବପତ୍ର ବିକ୍ରି କରି ନିଶାପାନ କରିଦିଅନ୍ତି ଯାହାଦ୍ୱାରା ଧୀରେ ଧୀରେ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡେ ତେଣୁ ଆଜି ଆମେ ଶପଥ ନେବା ଆଜିଠାରୁ ଆଉ ନିଶା ସେବନ କରିବା ନାହିଁ ନିଶା ସେବନରୁ ଦୂରେଇ ରହିବା ଓ ଏକ ସୁସ୍ଥ ସମାଜ ଗଠନ କରିବା ବଞ୍ଚନ୍ତୁ ବେଶୀ କାନ୍ଦିଲେ ଜୟ ଶ୍ରୀରାମ ହଁ ବଳେ ସେଟା କଣ ତ ଦିଆ ହେଇଛି ଦେଖେ ସେଟା କଣ ଦିଆ ହଉଛି ମୁଁ ଯାହା କହିବି ତମେ ମୋ ପରେ କହିବ ହେଲା ଧନ୍ୟବାଦ ଟିକେ ଆମେ ଜାଣୁଛୁ ଯେ ଟିକେ ଆମର ଉନ୍ନତି ହେଇଛି 20 ବର୍ଷ ପୂର୍ବରୁ ଯୋଉ ବାପା ମାନେ ମା ମାନେ ଟିକେ ମଦ ପିଉଥିଲେ ପିକା ଟାଣୁଥିଲେ ତା ପୂର୍ବ ତାପରେ ଆମର ଟିକେ ଉନ୍ନତି ହେଇଛି କିଛି ଏବେ ନିଶା ନାହିଁ ନିବାରଣ ନାହିଁ କିନ୍ତୁ କେତେ ପିଲା କେତେ ଭାଇମାନେ କେତେ ମଉସାମାନେ ସେଇ ନିଶା ନିବାରଣ କରୁଛନ୍ତି ନିଶା ନିବାରଣ କଲେ ଆମର ଅସୁବିଧା କ'ଣ ହେଉଛି ଆମର ଅସୁବିଧା କ'ଣ ହେଉଛି ଗୋଟେ ନିଶା କରିକି ଆସିବ ସେ ପିଇକି ଆସିବ ତା ସ୍ତ୍ରୀକୁ ମାରିବ ତାର ମାଆକୁ ଖରାପ ଭାଷା କହିବ ଛୋଟ ଝିଅକୁ ଖରାପ ଭାଷା କହିବ ପୁଅକୁ ଖରାପ ଭାଷା କହିବ ସେତେବେଳେ କ'ଣ ଆମର ପ୍ରଭାବ ପଡ଼ିବ ନିବାରଣ ସଚେତନ
ଖାସ କରିକି ମା ଡେଙ୍ଗଣା ଡୋଲା ହେଇନେ ଗାଡ଼ି ଚଲାଉ କି ହିଁ ନେରି ଏବେ ଗାଡ଼ି ଗୋସନା ଆଡ଼ୁମାଲା କି ହିଁ ଏଦା ଦେଖି ଯେ ଗାଡ଼ି ଆକ୍ସିଡେଣ୍ଟ ଆବା ହଜି ନେରି ଏନା ଦେଖିଛେ ତାଲି ତାଞ୍ଜି ଡୋଇଆ ହଜି ନେ ତାଲି ତାଞ୍ଜି 70-80 ବର୍ଷ ହେଇଛେ ଦେଖା ଏ ଲୋକ ନେହି ମଞ୍ଜାନୁ ମା ଡୋଲା ଏନା ହେଇନେରି ଇ 15-20 ବର୍ଷ ଚେ ଡୋଲା ଦେଖା ଏବେ ଗୋସନା ହେଇଛେ ଗାଡ଼ି ଏକ୍ସ ଲିଟର ମୁଡ଼ ଗାସନା ସ୍ପିଡ କମ୍ପିଟିସନ ଲେଇକି ଚଲାଉ କି ହିଁ ନେରି ଏବେ ନମସ୍କାର। ଆଉ ଆମର ଆଜି ଏଇ ଯେଉଁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମର ସଂଗଠନ ତରଫରୁ ଉତ୍କଳ ମିଡ଼ିଆ ଆମର ଏଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ହାଲୁଆରେ ଆରମ୍ଭ ହେଲା, ଆଜି ହାଲୁଆ ହେଇକି 18 ଗାଁ ସମାପନ କରିକି ଆଜି ଏଠି ଶେଷ କରାହେବ ବୋଲି ଆସିଛନ୍ତି। ଆଉ ଆମର ସଖୀ ବୋଲି ଗୋଟେ ସଂଗଠନ ଅଛି, ଗୋଟେ ସଂସ୍ଥା ଅଛି, ତା'ର ମାଆମାନେ ବି ଆସିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଗାଁମାନଙ୍କରେ ଆମେ ସମସ୍ତେ ଦେଖୁଛନ୍ତି ପ୍ରତିଦିନ, ଏବେ ତୁମ ଗାଁରେ ମହିଳା ସଂଘ କି ତାକୁ ଗୋଟେ ଦିନ ବ୍ରିଜ୍ ବା ଡ୍ୟାମ୍ ଥିଲା ବେଳକୁ ସନ୍ଧ୍ୟାବେଳେ 4 ଖଣ୍ଡ କରିକି ମାରିଦେଲେ ଆଦିବାସୀ ଝିଅଟା। ତୁମର ଆଦିବାସୀ ଝିଅ ଜଣେକା ମଦ ବନ୍ଦ କରିବା ପାଇଁ ଆନ୍ଦୋଳନ କଲା, ମହିଳା ସଂଘ ହେଉଛି ଏ କ୍ଷେତ୍ର ଲୋକକୁ ଜଣାନଥିବ, ସେ କ୍ଷେତ୍ର କ'ଣ ହେଉଛି ସେ କ୍ଷେତ୍ର ଲୋକକୁ ଜଣାନଥିବ ନାଇଁ କି। ଏଇ ଯେଉଁ ଅସୁବିଧା ହେଉଛି ଏଇଟା କ'ଣ ପାଇଁ ହେଉଛି? ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ପାଇଁ ହେଉଛନ୍ତି? ଆମମାନଙ୍କର ଯେଉଁ ବ୍ୟକ୍ତିଗତ କାରଣଟା ଆମେ ବୁଝିପାରୁନାହାନ୍ତି, ଆମମାନଙ୍କ ଭିତରେ ଯେଉଁ ହୃଦୟରେ ଥିବା ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ ଏହି ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଆପଣଙ୍କର ଏ ହାଲୁଆ ପଞ୍ଚାୟତରେ ଆଜିକି 2 ଦିନ ହେଲା ଯେଉଁ ଗାଁ ଗାଁ ବୁଲି ଏ ସଚେତନ କାର୍ଯ୍ୟକ୍ରମ କରିଛନ୍ତି, ସେ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ଆମର ପ୍ରଦୀପ ଭାଇ, ଆମର ସରପଞ୍ଚ ମହୋଦୟ ହାଲୁଆ, ନାଏବ ସରପଞ୍ଚ ଆଉ ଆମ ସଖୀ ଗ୍ରୁପ୍ ଇଏ ସବୁ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଆଉ ସେମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ଥିବାରୁ। ଆମେ ଏଠି ସବୁ ଏକାଠି ହେଇଛେ, ଆଜି ଗୋଟେ ମହତ୍ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ଯଦି ଗୋଟେ ପରିବାରକୁ ପ୍ରଥମେ ନେବା, ପରିବାରରେ ଆମେ କିଏ, ସ୍ୱାମୀ ଥିବେ, ସ୍ତ୍ରୀ ଥିବେ, ମାଆ ଗୋଟେ ଥିବ ଆଉ ପୁଅ ଝିଅ ଥିବେ,